ସରପଞ୍ଚ ପଦବୀ କରିଦେଲା ଅନାଥ। କିଏ ଜାଣିଥିଲା ବାଟରେ ଜଗି ବସିଛି ମୃତ୍ୟୁ? ମୃତ୍ୟୁ ପାଖକୁ କିଏ ବା ସଜବାଜ ହୋଇ ଯିବାକୁ କାହିଁକି ଚାହିଁବ? ମୁଁ ତ ସଜବାଜ ହୋଇ ଯାଉଛି ଭୋଜି ଖାଇବାକୁ, ଭାଇ ସାଙ୍ଗରେ ଯାଉଛି ଏକ ବିବାହ ଭୋଜିକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ାରେ। ସୂଚନା ଅନୁସାରେ ପୁରୀ ଜିଲ୍ଲା ନିମାପଡ଼ାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବୀରରାମଚନ୍ଦ୍ରପୁର ଗ୍ରାମର ସରପଞ୍ଚ ଦୀପା ବେହେରା ଏକ ବିବାହ ଉତ୍ସବରେ ଯୋଗଦେଇ ଫେରୁଥିବା ସମୟରେ ରାସ୍ତାରେ ପଛପଟୁ ଏକ ହାଇୱା ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୀପାଙ୍କର ଜୀବନ ଚାଲିଯାଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ। ତେବେ ଏଠାରେ ସବୁଠାରୁ ଦୁଃଖର ବିଷୟ ହେଉଛି କି କିଛି ବର୍ଷ ତଳେ ତାଙ୍କ ସ୍ୱାମୀଙ୍କର ମଧ୍ୟ ସରପଞ୍ଚ ଥିବା ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ ଉଠୁଛି, ସରପଞ୍ଚ ହେବା କ'ଣ ଦୀପା ଏବଂ ତାଙ୍କ ସ୍ୱାମୀଙ୍କ ପାଇଁ ଅଭିଶାପ ନା ଏକ ପାପ? ତାଙ୍କର ଦୁଇଟି ନାବାଳକ ପୁଅ ମଧ୍ୟ ଅଛନ୍ତି। ଏବେ ସେମାନେ ବାପା ଏବଂ ମାଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି। ତେବେ ସେମାନେ ଏବେ କହୁଛନ୍ତି, ଆମେ କି ଭୁଲ କରିଥିଲୁ? ଏମିତି ଭଗବାନ ଆମକୁ ଦଣ୍ଡ କାହିଁକି ଦେଲେ? ଆମ ବାପା ମା କ'ଣ ସରପଞ୍ଚ ହେଇ ପାପ କରିଥିଲେ, ନା ଅନ୍ୟ କାହାର ଅଭିଶାପ ଯୋଗୁଁ ବାପା ମା ସରପଞ୍ଚ ହୋଇ ନିଜ ଜୀବନ ହାରିଦେଲେ ଆଉ ଆମେ ହେଇଗଲୁ ଅନାଥ?